जुआर नुआखाई एक्सप्रेस संगे मुई अनुराधा खबर मूलकर्मा मुखिया खबर नु फेर चिंता बढ़ाला ओमिक्रॉन ओडिशा ने चार के बढ़ला आक्रांत कर संख्या आज राइज नु आर दुई ओमिक्रॉन आक्रांत चिन्हट दुई जन नाइजेरिया नु फिरिथिबार सूचना केंद्र स्वास्थ्य सचिवों कर संगे राज्य सरकार कर मीटिंग खोर्धा बलांगीर रेल प्रकल्प 50-50 राजीनामा नाई मानवा राज्य सरकार 298 किलोमीटर रेल लाइन लगी 177 किलोमीटर जमी के मिलवा नहीं परिवेश मंजूरी दस्तावेज खुला सत कथा नव आर प्रणव को कलापतका गोलामुंडा जाउथबार बेलके दुई जन को कलापतका देखे कि विरोध ममिता प्रसंग ने विरोध करी कलापतका देखाला कलाहांडी जिला युव कांग्रेस बायफ कर्मचारी को नकली सर्टिफिकेट देवार अभियोग विरोध ने समलपुर बायफ ऑफिस गेले शताधिक कर्मचारी दफा दाबी नहीं कि आंदोलन दाबी पूरण हेले रास्ता ने उल्लाबार चेतावनी हिंदू हेले मुसलमान जवान भारतीय संस्कृति आर परंपरा के गौरव भाभी की ग्रहण कले हिंदू धर्म आज नु बदलीला परिचय अनिश सप्ता नु हेले अनिश आर्य पंडा नजर दमा आज बड़ खबर उपरे चिंता बढ़ाला ओमिक्रॉन ओडिशा ने फेर बढ़ला ओमिक्रॉन आक्रांत कर संख्या राइज ने आर दुई ओमिक्रॉन आक्रांत चिन्हट होइछन इटार आघनु दुई जन ओमिक्रॉन आक्रांत चिन्हट होइतिले एबे आर दुई जन आक्रांत चिन्हट होइछन जहाके मिसाले राइज ने चार जन ओमिक्रॉन आक्रांत चिन्हट होइतिबार सूचना मिलिछे इ दुई आक्रांत नाइजेरिया नु फिरिथिबार बोलिकिना जना पड़िछे स्याडे ओमिक्रॉन स्थिति के नै कि केन्द्र स्वास्थ्य सचिवंकर संगे राज्य सरकार आलोचना करिछन दु जन ओमिक्रॉन पॉजिटिव आने 11 वर्ष जड़े हूँ 13 वर्ष से मैंने नाइजेरिया बापा माँ का सांगे से चारज आसी ये दिज पजिट बाहर छुआ दुटा एंड बापा माँ नेगेटिव तर कंटाक्ट ट्रेसिंग होती घर लोक समस्ते नेगेटिव अच्छा ये दिज छुआ भल भी अच्छा सिम्टम किसी ना से आइसोलेट हो जो जिन सब आलोचना है तुम टेस्टिंग बढ़े रखा आप डब्ल्यूजीए संख्या बढ़े तृतीय कथा हूँ जो प्रिपेरेशन लेवल आप रेडी कर रखा पड़ो आप बेड कहतु ऑक्सीजन सपोर्ट कथा कहतु बा ड्रग्स बफर स्टॉक कथा कहतु ये गोटे आस्पेक्ट एंड वैक्सीनेशन वैक्सीनेशन जिते शीघ्र हम कंप्लीट कर एटली फास्ट डोज कंप्लीट करेंगे सेकेंड डोज जिते आजमज हम कवर कर राइज ने ओमिक्रॉन आक्रांत चिन्हट होबाउतरु सर्विलांस के जोरदार करा जिबा दिन के 70,000 नु अयतका टेस्ट करा जिबा कि निर्देश दिया जाइछे जिल्लापाल मानकु कुआ जाइछे विदेश नु फिरिथिबार लुक मानकर उपरे नजर रखा जिबा वैक्सीनेशन के आउरी बढ़ा जिबा बोली कहिछन स्वास्थ्य निर्देशक विजय महापात्र आमर टार्गेट थिला आपण माने जानिथिबे 60 रु 70,000 थिला किंतु आ भितरे आमर 59 60 54 एमित होतला खाली समस्त मु निर्देश दिया जाइछि गोटे हला टेस्टिंग टाइम केमि अधिक बढ़ेबा फास्ट डोज रेकि पिटफल्स अच्छी ताको केमती आम करवा तृतीय जिनस है जो बॉर्डर एरिया गुड़ाकर सर्विलांस आउ भी जिलापाल मानी कल अनुरोध कर जगार जिले में जदि कई बाहर आसमती सर्विलांस राडर रखा यही जो कहले आप ओमिक्रॉन चिन्हट हो तथ्य सरकारी तथ्य आम पाखे वर्तमान ना आम बारंबार कही आसो ILS इज द एपेक्स बॉडी हु विल नोटिफाए दिस् जदि जो मैंने कही आपड़ पचारे जे जदि कौटू से तथ्यटा पाइले मुझे अनुरोध करी जो तथ्यटा पाई देम भी भल हम भारत सरकार का जो चिठी आसे जनरल इंस्ट्रक्शन रही आमर गैदरिंग कमेवा को तेणु यहीटा तो निश्चय भाव से गोटे इंस्ट्रक्शन मानवा ता सरकार विचार करे आ गोटे दे पारती किंतु भारत सरकार तो निर्देश अछि गैदरिंग कम करंतु भिड़ करंतु नाही भिड़ को जातु कलाहांडी गोलामुंडा के जाउथवार बिलके स्वास्थ्य मंत्री नव दास आर बीजेडी सांगठनिक संपादक प्रणव प्रकाश दास को कलापतका देखाला युव कांग्रेस ममिता मेहर हत्या घटना ने दोषी के दंड संगे कैप्टेन दिव्यशंकर मिश्रंकर इस्तफा दाबी ने चारिआड़े बीजेडी नेता आर मंत्री को कलापतका देखेकिना विरोध करा जाउछे बहुते जागा ने अंडा माड़ भी करा जाउछे Yeah.
ଲୋକଙ୍କୁ ରେଲ ସେବା ଯୋଗାଇ ଦେବା ନାଁରେ 50-50 ରାଜିନାମା କରିଥିଲେ ରାଜ୍ୟ ସରକାର ଆର୍ କେନ୍ଦ୍ର ସରକାର। 2015 ଜୁଲାଇ 20 ତାରିଖ ନେଇ ରାଜିନାମା କରାଯାଇଥିଲା, କିନ୍ତୁ ରାଜିନାମା ହିସାବରେ ରାଜ୍ୟ ସରକାର 50% ଟଙ୍କା ନେଇ ଦେବାର ସିଆଡ଼େ ଯେ 299 କିଲୋମିଟର ରେଲ ଲାଇନ୍ ଲାଗି ଆହୁରି 177 କିଲୋମିଟର ଲାଗି ପରିବେଶ ମଞ୍ଜୁରୀ ଦରକାର, ଯେନ୍ଟା ଏବେ ତକ୍ ନେଇ ମିଲ୍ବାର। ଯାହାଲାଗି 2021 ନେ ସର୍ବାକେ ଥିବାର ପ୍ରକଳ୍ପ ଏବେ 2024 ନେ ସର୍ବା ବୋଲିକିନା ସାମ୍ବାଦିକ ସମ୍ମିଳନୀ କରିକି ସୂଚନା ଦେଇଛନ୍ ସୂଚନା ଅଧିକାର କର୍ମୀ ହେମନ୍ତ ପଣ୍ଡା। ଯଦି 10 କିଲୋମିଟର ଧାର୍ଯ୍ୟ ଦୂରତାକୁ ଏମାନେ ସମୟ ସୀମା ଭିତରେ କରିପାରିବେ ନାହିଁ, ତାହେଲେ 299 କିଲୋମିଟର ରେଳପଥକୁ କିଭଳି ଭାବରେ ଏମାନେ ଧାର୍ଯ୍ୟ ସମୟ ସୀମା ଭିତରେ କରିପାରିବେ। ଏହି ରେଳପଥ ଆଜି ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଉପେକ୍ଷାର ଅବହେଳାର ଆଉ ଏକ ଫର୍ଦ୍ଦ ବର୍ତ୍ତମାନ ଯୋଡ଼ିଛି, କାରଣ ରାଜିନାମାର ସମୟ ସୀମା ସରିଛି। ରାଜିନାମାରେ ଯାହା ଉଲ୍ଲେଖ ଥିଲା ସେହି ହିସାବରେ ରାଜ୍ୟ କେନ୍ଦ୍ର ସରକାର ତାର ପାଳନ କରିନାହାନ୍ତି। ରାଜିନାମା କେବଳ ଶସ୍ତା ଲୋକପ୍ରିୟତା ପାଇଁ ଥିଲା, ରାଜିନାମା ପ୍ରକୃତରେ ଏହି ରେଳପଥକୁ କାର୍ଯ୍ୟକ୍ଷମ କରିବା ପାଇଁ ନଥିଲା। ପ୍ରକୃତରେ ବହୁତ ଦୁଃଖର କଥା, ଏହି ପ୍ରକଳ୍ପ ଦୀର୍ଘ ବର୍ଷ ଧରିକରି ପଡ଼ି ରହିଛେ ଏବଂ 2014 ନିର୍ବାଚନ ପୂର୍ବରୁ ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ବଲାଙ୍ଗୀର ଖୋର୍ଦ୍ଧା ରେଲୱେ ଲାଇନ୍ ପ୍ରକଳ୍ପରେ ଜମି ଯାହା ଦରକାର ପଡ଼ବା ରାଜ୍ୟ ସରକାର ଯୋଗାଇ ଦେବେ। କିନ୍ତୁ ଦୁଃଖର କଥା, ରାଜ୍ୟ ସରକାର ଯୋଗାଇ ଦେବାର ତ ଦୂରର କଥା, ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ଜମି ଅଧିଗ୍ରହଣ କରବାରରେ ପୁରାପୁରି ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛନ୍। ଏବଂ ଜଙ୍ଗଲ ଫରେଷ୍ଟ କ୍ଲିୟରାନ୍ସର କଥା ଉଠୁଛେ, ଏନ ଫରେଷ୍ଟ କ୍ଲିୟରାନ୍ସ ବି ଆଜି ପର୍ଯ୍ୟନ୍ତ ହେଇନାଇ ପାର୍ବାର। ସେନ୍ତା ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ଲାଗି ବୌଦ୍ଧ ଜିଲ୍ଲାନୁ ଯାଉଛେ ସବକନୁ ଏତକା ରାସ୍ତା। ଜିଲ୍ଲାନେ 106 କିଲୋମିଟର ରାସ୍ତା ରହିଛେ। ରେଳ ପ୍ରକଳ୍ପ ବଲାଙ୍ଗୀରନୁ ସୋନପୁର ଜିଲ୍ଲା ବିଛୁପାଲି ଆର୍ ଇଆଡ଼ୁ ଖୋର୍ଦ୍ଧାନୁ ନୟାଗଡ଼ ଜିଲ୍ଲା ମହିପୁର ତକ୍ ଯାଇଛେ। ହେଲେ ବୌଦ୍ଧ ଜିଲ୍ଲାନେ କିଛି ଜାଗାନେ ରେଳ ପ୍ରକଳ୍ପ କାମ ମୂଲ ହେଇଥିବାର ବେଲ୍କେ ଏବେ ବି ବାକି ରହିଛେ ଜମି ଅଧିଗ୍ରହଣ ପ୍ରକ୍ରିୟା। ଜିଲ୍ଲାର ଆଡ଼େଣିଗଡ଼, ଚାରିଛକ, ପୁର୍ଣ୍ଣାକଟକ, ଚମ୍ପାପୁର, ବୌଦ୍ଧ, ଝାରମୁଣ୍ଡା, ପୁର୍ଣ୍ଣାପାୟନ ବାଗି 7ଟା ଜାଗାନେ ଷ୍ଟେସନ ହେବା। ହାତଗନ୍ତି କିଛି ଗାଁରେ ଜମି ଅଧିଗ୍ରହଣ ସରିଥିବାର ବେଲ୍କେ ଏବେ ବି ବହୁତ ଗାଁରେ ଜମି ଅଧିଗ୍ରହଣ କରବାର ବାକି ରହିଛେ। ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ ବର୍ତ୍ତମାନ ବଲାଙ୍ଗୀର, ସୋନପୁର ଏବଂ ନୟାଗଡ଼ ଜିଲ୍ଲାରେ ତ୍ୱରାନ୍ୱିତ ଭାବରେ କାମ ଚାଲିଛି ଏବଂ ଖୋର୍ଦ୍ଧା ଠୁ ମହିପୁର ପର୍ଯ୍ୟନ୍ତ କାମ ସରିଯାଇଛି, ଆଉ ବଲାଙ୍ଗୀର ଠୁ ବିଛୁପାଲି ପର୍ଯ୍ୟନ୍ତ ମଧ୍ୟ ସରିଯାଇଛି। କିନ୍ତୁ ଦୁଃଖର କଥା, ଆମ ବୌଦ୍ଧ ଜିଲ୍ଲାରେ ଯେଉଁଟାକି 106 କିଲୋମିଟର ରାସ୍ତା ରେଳ ଲାଇନ୍ ଅନ୍ତର୍ଭୁକ୍ତ ଅଛି, ସେହି କାମ ଜମି ଅଧିଗ୍ରହଣ ଆଉ ଅସମ୍ପୂର୍ଣ୍ଣ ରହିଛି। ଲୋକମାନେ ପଇସା ବି ପାଇନାହାନ୍ତି, କିନ୍ତୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଭିତରେ ଯେଉଁ ଚୁକ୍ତିନାମା ହୋଇଛି 50-50% କରିବା ପାଇଁ, ଆମେ ଶୁଣିବାକୁ ପାଉଛୁ କେନ୍ଦ୍ର ସରକାର 1000 କୋଟି ଟଙ୍କା ଦେବା ସ୍ଥଳେ ରାଜ୍ୟ ସରକାର 400 କିଛି ବର୍ଦ୍ଧ ଟଙ୍କା ଦେଇଛନ୍ତି, 50% ମଧ୍ୟ ସେ ପୂରଣ କରିପାରେ। ସୋନପୁରରେ ବି ରେଲ ପ୍ରକଳ୍ପ ଡେରି ହେବାର ଲାଗି ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ସୁବର୍ଣ୍ଣପୁର ଜିଲ୍ଲା ଦେଇକିନା ଯାଉଥିବାର ଏହି ପ୍ରକଳ୍ପ କାମ ବହୁତ ଧୀରେ ଧୀରେ ଚାଲିଛେ। କେତେବେଳେ ଜମି ଅଧିଗ୍ରହଣ ଡେରି ତ କେତେବେଳେ ଜଙ୍ଗଲ ଜମିର ଅନୁମତି ଲାଗି କାମ ଆଗକେ ନେଇ ଯାଇପାରବା। ସୁବର୍ଣ୍ଣପୁର ଜିଲ୍ଲାରେ ଜମି ଅଧିଗ୍ରହଣ ସରିଯାଇଥିବାର ବେଳକେ ଖାଲି ମାଟି ପଡ଼ିଛେ। ଜିଲ୍ଲାରେ ମୋଟ 29 କିଲୋମିଟର ରେଲ ରାସ୍ତା ଥିବାର ବେଳକେ ଏବେ ତ କେନ୍ସି ବ୍ରିଜ୍ କାମ ପୁରା ହେଇନିପାରବା। ସରକାର ଦେଇଥିବା ଡେଡ୍ଲାଇନ୍ ଭିତରେ ପ୍ରକଳ୍ପ କାମ ସରବା କି ନେଇ ସେଟା ସନ୍ଦେହ ବୋଲିକିନା ଜିଲ୍ଲାର ଲୋକମାନେ କହିଛନ୍। ଜନସ୍ୱାର୍ଥକୁ ଗୁରୁତ୍ୱ ଦେବା ଉଚିତ ସରକାରଙ୍କର, ଜନସାଧାରଣ ଚାହୁଁଛନ୍ତି ତାକୁ ଗୁରୁତ୍ୱ ଦେବା ଦରକାର। ନିର୍ବାଚନ ତାର ଧାରାରେ ହେବ, ତେଣୁ ନିର୍ବାଚନ ପାଇଁ ରେଳ ନିର୍ମାଣ କାମ, ରେଳପଥ ନିର୍ମାଣ କାମ ଅଟକି ଯିବାଟା ଅତ୍ୟନ୍ତ କ୍ଷୋଭର ବିଷୟ, ଦୁଃଖର ବିଷୟ ଏବଂ ନିନ୍ଦାର ବିଷୟ। ଟଙ୍କା ଅଛି, ଭିତ୍ତିଭୂମି ଅଛି, ଠିକା ଦିଆହେଇଛି ଠିକାଦାରକୁ, କିନ୍ତୁ ଠିକାଦାର କାମ କରୁନି। ତାର ଅର୍ଥ ହେଲା ରେଳ ବିଭାଗ ଠିକାଦାର ଉପରେ କୌଣସି ତାଗିଦ ନାହିଁ ଏବଂ ସେମାନେ କିଛି ଗୋଟେ ଗୁପ୍ତ ଏଜେଣ୍ଡା ରଖିଛନ୍ତି। ଏଇଭଳି ଧାରାରେ ସ୍ଲୋ କରି କରି 2024 ମାର୍ଚ୍ଚରେ ଯଦି ପୂର୍ବରୁ ରେଳ ଲାଇନ୍ ଉଦ୍ଘାଟନ ହେବ ତାହେଲେ ପାର୍ଲାମେଣ୍ଟ ଭୋଟ୍ରେ ସେମାନଙ୍କୁ ସହାୟତା ହେବ। ସେ ସମ୍ବଲପୁର ବାଇପ୍ ଅଫିସ୍ ଘେରିଲେ ଶତାଧିକ କର୍ମଚାରୀ। ସଂସ୍ଥା କର୍ମଚାରୀଙ୍କର ନକଲି ସାର୍ଟିଫିକେଟ୍ ଦେଇଥିବାର ସଙ୍ଗେ ଜୁଲୁମ୍ କରୁଥିବାର ଦାବି ନେଇକି ବାଇପ୍ ଅଫିସ୍ ଘେରଉ କରାଯାଇଛେ। ରାଇଜ୍ନେ ଗୋସେବା ଲାଗି ସରକାର ଗୋଟେ ଘରୋଇ ସଂସ୍ଥା ବାଇପ୍କେ ଦାୟିତ୍ୱ ଦେଇଛନ୍।
ସଂସ୍ଥାନେ ରାଇଜ ଭିନ୍ଭିନ୍ ଜିଲ୍ଲାର ହଜାର ହଜାର ଯୁବକ ଚାକିରି କରୁଛନ୍। ଗଲା ଦଶ ବର୍ଷନୁ ଅତ୍କା ସମୟ ହେବା କର୍ମଚାରୀମାନେ କାମ କରୁଥିଲେ ବି କାହାକେ ସ୍ଥାୟୀ ନିଯୁକ୍ତି କି ଠିକ୍ ଦରମା କି PF ପଇସା ନେଇ ଦିଆଯିବାର ଯାହାର୍ ଲାଗି କର୍ମଚାରୀ ଉପରେ ଜୁଲୁମ୍ ହେଉଥିବାର ଅଭିଯୋଗ ଆଇଛେ। ଏନ୍ତାକି ଗଲା କେତେ ବର୍ଷ ହେଲା କାମ କରିଥିଲେ ବି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମାଗବାନୁ ନକଲି ସାର୍ଟିଫିକେଟ୍ ଦିଆଯାଇଛେ ବୋଲିକିନା ସେମାନେ ଅଭିଯୋଗ କରିଛନ୍। ସାର୍ଟିଫିକେଟ୍ ନେ ଖାଲି ନାଁ ରହିଥିବାର ବେଲ୍କେ କେନ୍ ପଦବୀରେ ଅଛନ୍ କାଣା କାମ କରସନ୍ କେନ୍ସି ତଥ୍ୟ ନାଇଁନ, ଯାହାକେ ନେଇକିନା ଶତାଧିକ ବାଇପ୍ କର୍ମଚାରୀ ସମ୍ବଲପୁର ଧନକୌଡ଼ା ପାଖେ ଥିବାର ବାଇପ୍ କାର୍ଯ୍ୟାଳୟ ଘେରାଉ କରିବା ସଙ୍ଗେ ପାଞ୍ଚ ଦଫା ଦାବି କରିଛନ୍। ଆଇବା ଦିନେ ଯଦି ତାଙ୍କର ଦାବି ପୂରଣ ନାଇଁ ହେଲା ରାସ୍ତାକେ ଉହ୍ଲାବେ ବୋଲି ଚେତାବନୀ ଦେଇଛନ୍। ବାଇପ୍ରେ ଦୀର୍ଘ ଚାରି ବର୍ଷ ହେଲା କାମ କରିଛି, କିନ୍ତୁ ଆମେ ନବେ ଦିନ ଟ୍ରେନିଂ ନେଲା ପରେ ଆମକୁ ଟ୍ରେନିଂ ସାର୍ଟିଫିକେଟ୍ ଦିଆ ନେଇ ଯାଇ ଆଉ ଆମକୁ ଜଏନିଂ ଲେଟର୍ ମଧ୍ୟ ଦେଇନାହାନ୍ତି। ସେମାନଙ୍କୁ କହିଲା ପରେ ଜଏନିଂ ଲେଟର୍ ଦିଆହେଇଛି କହୁଛନ୍ତି, କିନ୍ତୁ ତାର କିଛି ପ୍ରୁଫ୍ ନାହିଁ। ମାନେ ସେ ଆଉ ସାର୍ଟିଫିକେଟ୍ ସାର୍ ଏମିତି ଦିଆହେଉଛି ଯେଉଁଟାକି ତା ନାଁ ବାପା ନାଁ ଅଛି ନା ତା ଗାଁ ଅଛି ନା ତା ପୋଷ୍ଟ ଅଫିସ୍ ଅଛି ନା ତା ଡିଷ୍ଟ୍ରିକ୍ଟ ଡେଇନେସନ୍ କିଛି ନାହିଁ, ତା'ର ଟୋଟାଲ୍ ଆଡ୍ରେସ୍ କିଛି ନାହିଁ ନା ଡକ୍ଟର ଯେଉଁ ଅଥରାଇଜ୍ ଯେଉଁ ଇନଷ୍ଟିଚ୍ୟୁଟ୍ ଇନଷ୍ଟିଚ୍ୟୁଟ୍ରେ ନେଇଥିଲୁ ତା ସେଠି ଯେଉଁ ମ୍ୟାନେଜର୍ ମ୍ୟାନେଜର୍ମାନେ ଯେଉଁ କରୁଛନ୍ତି ତାଙ୍କର ବି ସିଗ୍ନେଚର୍ ନାହିଁ କିଛି। ଏଠି ପ୍ରିଣ୍ଟରେ ନିଜେ କମ୍ପ୍ୟୁଟର୍ କରୁଛନ୍ତି, ତା ରେଜିଷ୍ଟ୍ରେସନ୍ ମଧ୍ୟ ନାହିଁ ଆଉ ଦେଉଛନ୍ତି। ଦେଖନ୍ତୁ ସାର୍, ଏଥିରେ କିଛି ନାହିଁ, ଡୁପ୍ଲିକେଟ୍ ସାର୍ଟିଫିକେଟ୍ ହିଁ ଏଇଟା ଦିଆଯାଉଛି ସାର୍। ଆମେ କହିଲା ପରେ ସେ କହୁଛନ୍ତି ଏଇଟା ଅରିଜିନାଲ୍ କହୁଛନ୍ତି କି। କେନ୍ଦୁପତ୍ରନୁ GST ହଟାବାର ଘଟଣାକେ ନେଇକିନା ଗର୍ଜିଲା ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ। ଦେବଗଡ଼ ଡିଭିଜନର ବହୁଟେ କେନ୍ଦୁପତ୍ର କର୍ମଚାରୀ ଆର୍ ଶ୍ରମିକ ଆଇ ବିକ୍ଷୋଭ କରିବାର ସାଙ୍ଗେ ଜିଲ୍ଲାପାଳ ଅଫିସ୍ ଘେରାଉ କରିଥିଲେ। ତାର୍ ସାଙ୍ଗେ ଜିଲ୍ଲାପାଳଙ୍କ ଜରିଆନେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆର୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଛଅ ଦଫାର ଗୋଟେ ଦାବିପତ୍ର ଦେଇଛନ୍। ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ବହୁଟେ ସଦସ୍ୟ ହେନର ଗୋପାଳଜୀ ମନ୍ଦିରରୁ ବାହାରିକିନା ଗୋଟେ ଶୋଭାଯାତ୍ରା କରିକି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟକୁ ଆସିଥିଲେ। ଓଡ଼ିଶା କେନ୍ଦୁପତ୍ର ସଂସ୍ଥା ଉପରେ 1400 ଉର୍ଦ୍ଧ୍ୱ ତୋଳାଳି ଏବଂ 18000 ସିଜନାଲ କର୍ମଚାରୀମାନେ ନିର୍ଭର କରନ୍ତି। ଯେଉଁଦିନଠୁ କେନ୍ଦ୍ର ସରକାର କେନ୍ଦୁପତ୍ର ଉପରେ GST କର ଲାଗୁ କରିଛନ୍ତି, ବିଶେଷ କରି 18% GST କର ଲାଗୁ ହେଲା ପରେ ଏହି ସଂସ୍ଥା ଧୀରେ ଧୀରେ ପ୍ରତ୍ୟେକ ବର୍ଷ କ୍ଷତି ସହୁଛି ଏବଂ ଆମେ ଯେଉଁ ଏହି ସଂସ୍ଥାରୁ ତୋଳାଳିମାନେ ଯେଉଁ ବୋନସ୍ ପାଉଥିଲେ, ବିଶେଷ ଭାବରେ ଝିଅ ବାହାଘରରେ ଆର୍ଥିକ ସାହାଯ୍ୟ ମିଳୁଥିଲା, ଛାତ୍ରବୃତ୍ତି ମିଳୁଥିଲା, ବୋନସ୍ ମିଳୁଥିଲା, ଏସବୁ ଧୀରେ ଧୀରେ ବନ୍ଦ ହେବାରେ ଲାଗିଛି। ଏବଂ ଗତ 2019 ନିର୍ବାଚନରେ କେନ୍ଦ୍ର ସରକାର ତାଙ୍କ ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲେ ଯେ ସେମାନେ ପୁନର୍ବାର ଯଦି ସରକାର ଗଠନ କରନ୍ତି କେନ୍ଦୁପତ୍ର ଉପରେ GST ଛାଡ଼ କରିବେ, କିନ୍ତୁ ଭିତରୁ 2 ବର୍ଷରୁ ଅଧିକ ସମୟ ବିତି ଯାଇଥିଲେ ସୁଦ୍ଧା କେନ୍ଦ୍ର ସରକାର ସେ ଦିଗରେ କୌଣସି ପଦକ୍ଷେପ ନେଇନାହାନ୍ତି। ଆଜି ଦେବଗଡ଼ ଡିଭିଜନରେ ଆମେ ପ୍ରାୟ 13000 ସିଗ୍ନେଚର୍ କରାଯାଇଥିବା ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ଭାରତର ଅର୍ଥମନ୍ତ୍ରୀକୁ ଦେଉଛୁ ଏବଂ ଖୁବ୍ ଶୀଘ୍ର କେନ୍ଦୁପତ୍ର ଉପରୁ GST ପ୍ରତ୍ୟାହାର କରିବା ପାଇଁ ଦାବି କରାଯାଉଛି। ହିନ୍ଦୁ ହେଲେ ମୁସଲମାନ ଯୁବକ ବଲାଙ୍ଗୀର ଆର୍ଯ୍ୟ ସମାଜ ମନ୍ଦିରଠାରେ ଭାରତୀୟ ସଂସ୍କୃତି ଆର୍ ପରମ୍ପରାକେ ଗୌରବ ଅନୁଭବ କରିକିନା ହିନ୍ଦୁ ଧର୍ମକେ ଗ୍ରହଣ କରିଛନ୍ ମୁସଲମାନ ଯୁବକ। ଗୋଟେ ଘରୋଇ ସଂସ୍ଥାନେ ଚାକିରି କରୁଥିବାର 27 ବର୍ଷର ଯୁବକ ଅନିସ ଅଖତାର ନିଜର ଇଚ୍ଛାନେ ବୈଦିକ ରୀତିନୀତି ହିସାବେ ହିନ୍ଦୁ ଧର୍ମକେ ଗ୍ରହଣ କରିଛନ୍। ଅନିସ ଅଖତାର ନୁ ଅନିସ ଆର୍ଯ୍ୟ ପଣ୍ଡା ହିସାବେ ଆଜ ନୁ ପରିଚୟ ପାଇଛନ୍। ମୁଁ ମୁସଲିମ ଧର୍ମରେ ଥିଲି, ଏବେ ହିନ୍ଦୁ ଧର୍ମକୁ କନଭର୍ଟ ହେଇଛି। ଏମିତି ତ ଛୋଟ ଦିନରୁ ଆଶା ଥିଲା ହିନ୍ଦୁ ହେବାକୁ, ବଟ୍ ହେଇନପାରିଥିଲି, ବଟ୍ ଏଜ୍ରେ ଡିଫରେନ୍ସ ଥିଲା ତ ଭାବିଥିଲି ଗୋଟେ ସର୍ଟନ୍ ଏଜ୍ରେ ପହଞ୍ଚିଗଲା ପରେ ହିଁ ଧର୍ମ ପରିବର୍ତ୍ତନ କରିବି। ଛୋଟ ଦିନରୁ ମୋତେ ହିନ୍ଦୁ ଧର୍ମ ହିଁ ବେଶୀ ଭଲ ଲାଗେ, ଆଉ ଇସଲାମ ମୋତେ ଏତେ ଭଲ ଲାଗେନି। ଆଉ ସେମିତି ମୁଁ କିଛି କହୁନି କେଉଁ ଧର୍ମ ଖରାପ କି କେଉଁ ଧର୍ମ ଭଲ ବୋଲି, ବଟ୍ ମୋର ଆସ୍ଥା ଆଉ ବିଶ୍ୱାସ ଏଥିରେ, ସେମିତି ବି ହିନ୍ଦୁ ଧର୍ମର ଯେଉଁ ନିୟମ ଅଛି ତା'ର ଯେଉଁ ବିଶ୍ୱାସ ଅଛି, ସବୁରେ ଭବନ୍ତୁ ସୁଖିନା ସର୍ବ ବସୁଧୈବ କୁଟୁମ୍ବକମ୍, ତ ସେଇ ଉପରେ ଅନୁପ୍ରାଣିତ ହେଇ ମୁଁ ଆସିଲି। ସେ ହିନ୍ଦୁ ଧର୍ମ ଅର୍ଥାତ୍ ଆର୍ଯ୍ୟ ଧର୍ମକୁ ଆମର ଏ ବୈଦିକ ପରମ୍ପରାକୁ ସେ ଫେରିଲେ। ପ୍ରଥମେ ସେ ଆବେଦନ କରିଥିଲେ କି ମୁଁ ଫେରିବାକୁ ଚାହୁଁଛି, ଏବଂ ତାଙ୍କର ପୂର୍ବଜମାନେ ମଧ୍ୟ ଏଇ ହିନ୍ଦୁ ଧର୍ମ ବା ଆର୍ଯ୍ୟ ଧର୍ମରେ ସେମାନେ ଅନୁପ୍ରାଣିତ ହୋଇକରି ଜୀବନଯାପନ କରୁଥିଲେ। କିଛି ସମୟ ବା ମଧ୍ୟକାଳୀନ ଯୁଗରେ ସେମାନେ ପରିବର୍ତ୍ତିତ ହୋଇ ସେମାନେ ମୁସଲିମ ଧର୍ମକୁ ଯାଇଥିଲେ। ଆଜି ସେ ସ୍ୱଇଚ୍ଛାରେ ହିନ୍ଦୁ ଧର୍ମକୁ ଆସିବା ପାଇଁ ସେ ଅନୁରୋଧ କଲେ। ଆମେ ତାଙ୍କୁ ଆମର ବୈଦିକ ପରମ୍ପରାରେ ବେଦ ପରମ୍ପରାରେ ତାଙ୍କୁ ଦୀକ୍ଷା ବା ଉପବୀତ ଯାହାକୁ ଯଜ୍ଞୋପବୀତ କୁହାଯାଉଛି ତାଙ୍କୁ ଦେଲୁ। ସେ ଯଜ୍ଞରେ ଆହୁତି ମଧ୍ୟ ପ୍ରଦାନ କରୁଛନ୍ତି ଏବଂ ସଂକଳ୍ପ ନେଲେ କି ଆମର ଯେଉଁ ବୈଦିକ ପରମ୍ପରା ଅଛି, ଋଷି ମହର୍ଷିମାନଙ୍କର ଯେଉଁ ପରମ୍ପରା ଅଛି, ସେହି ପରମ୍ପରାକୁ ସେ ପରବର୍ତ୍ତୀ ତାଙ୍କର ଆଉ ଯେଉଁ ଜୀବନ ଅଛି ସେଥିରେ ସେ ଅତିବାହିତ କରିବେ। ସମ୍ବଲପୁରର ଭିନ୍ ଭିନ୍ ହୋଟେଲ ଉପରେ ଚଢ଼ଉ। ସମ୍ବଲପୁର ମହାନଗର ନିଗମର ଖାଦ୍ୟ ସୁରକ୍ଷା ଇନ୍ସପେକ୍ଟର ପ୍ରତାପ ରୁଦ୍ର ମଣ୍ଡଳଙ୍କ ନେତୃତ୍ୱରେ ଗୋଟେ ଟିମ୍ ସମ୍ବଲପୁର VSS ରୋଡ଼ରେ ଥିବା ହୋଟେଲମାନଙ୍କେ ଚଢ଼ଉ କରିଥିଲେ। ଫୁଡ଼ ସେଫ୍ଟି ବିଭାଗ ଆଡ଼ୁ 4 ଦିନ ଧରିକିନା
ଭ୍ରାମ୍ୟମାନ ଖାଦ୍ୟ ସୁରକ୍ଷା ଗାଡ଼ି ସହନେ ଥିବାର ଭିନ୍ ଭିନ୍ ହୋଟେଲ ଉପରେ ଚଢ଼ଉ କରୁଥିବାର ବେଳକେ ରେଷ୍ଟୁରାଣ୍ଟ ହୋଟେଲ ଆର୍ ଜଲଖିଆ ଦୋକାନରେ ଖାଦ୍ୟର କେନ୍ତା କ୍ୱାଲିଟିର ରଖାଯାଉଛେ ସେଟା ଯାଞ୍ଚ କରାଯାଇଥିଲା। ଏନ୍ତାକି ଭିନ୍ ଭିନ୍ ଜାଗାନେ ଖାଦ୍ୟ ନମୁନା ସଂଗ୍ରହ କରାଯାଇକିନା ତାର ପରୀକ୍ଷା ଲାଗି ପଠାଯାଇଛେ। ଖାଦ୍ୟ ସୁରକ୍ଷା ଅଧିକାରୀ ହିସାବରେ ଆମକୁ ଏଇଟା MFTL ଯେଉଁ ଭ୍ରାମ୍ୟମାଣ ଖାଦ୍ୟ ପରୀକ୍ଷାଗାର ଯେଉଁଟା ଭୁବନେଶ୍ୱରରୁ ଆସିଛି, ଏଇଟା ଆମର ସମ୍ବଲପୁରକୁ ଏବେ ଚାରିଦିନ ପାଇଁ ଆମେ ରେଣ୍ଡମ୍ଲି ଚେକିଂ କରୁଛୁ। ରେଙ୍ଗାଲିରେ ପ୍ରଥମ ଦିନ ଚେକିଂ ହୋଇଥିଲା ରେଙ୍ଗାଲି ଏରିଆ, ଦ୍ୱିତୀୟ ଦିନ ଆମେ ରେଡ଼ାଖୋଲରେ ଚେକିଂ ହୋଇଥିଲା, ତୃତୀୟ ଦିନ କାଲି ଆମେ ବୁର୍ଲା ଏରିଆରୁ ନମୁନା ନେଇଛୁ। ଏମିତି ଟୋଟାଲ ଆମେ 200 ପାଖାପାଖି ନମୁନା ସଂଗ୍ରହ କଲୁଣି। ଆଉ ଏଇଥିରେ ଆପଣଙ୍କର ସୁବିଧା କ'ଣ ରହୁଛି, ସାଙ୍ଗେ ସାଙ୍ଗେ ଆପଣ ରିପୋର୍ଟଟା ପାଇପାରିବେ। ମୋବାଇଲ ଲାବୋରେଟରୀ ଅଛି, ମ୍ୟାଡ଼ାମ ମାନେ ଏକ୍ସପର୍ଟ ଟିମ୍ ଆସିଛନ୍ତି, ତାଙ୍କ ସହିତ ଲାବ୍ ଟେକ୍ନିସିଆନ୍ ତାଙ୍କ ସହିତ ଅଛନ୍ତି। ଆମେ ଫୁଡ଼ ସେଫ୍ଟି ଅଫିସର ହିସାବରେ ସାମ୍ପଲ କଲେକ୍ସନ କରି ତାଙ୍କୁ ଦେଉଛୁ, ସେମାନେ ସ୍ପଟ୍ ଟେଷ୍ଟିଂ କରିକି ଆପଣଙ୍କୁ ରିପୋର୍ଟଟା ଦେଇପାରିବେ। ଧନୁପାଲି ଥାନା ସାମ୍ନାରେ ଦୁଇ ଗୋଷ୍ଠୀ ଭିତରେ ହନାକଟା। ବୁଧବାର ମତିଝରନ MD ୟୁସୁଫ ଜମିବାଡ଼ି ବିବାଦ କିନିକିନା ଥାନାକେ ଅଭିଯୋଗ ନେଇକିନା ଆସିଥିଲେ। ୟୁସୁଫ ଘରକେ ଯାଉଥିବା ବେଳକେ ଗୋଟେ ଗୋଷ୍ଠୀ ପଥର ମାରିକିନା ତାଙ୍କର ଉପରେ ଆକ୍ରମଣ କରିଥିଲେ। ଇ ବାବଦ ନେଇ ୟୁସୁଫ ଥାନାନେ ଅଭିଯୋଗ କରିକିନା ଫେରବାର ବେଳକେ ଅନ୍ୟ ଗୋଷ୍ଠୀର କିଛି ଯୁବକ ଆକ୍ରମଣ କରବାନୁ ସେ ଗୁରୁତର ଅଛନ୍। ସେଆଡ଼େ ୟୁସୁଫଙ୍କର ଗୋଷ୍ଠୀ ବି ଆକ୍ରମଣ କରବାନୁ ଫାଟକ ଅଞ୍ଚଳର ମନୀଷ ସାହୁ ଗୁରୁତର ହୋଇଛନ୍। ଇ ଦୁଇଜଣ ଗୋଷ୍ଠୀର ଜଣେ ଲେଖେଁ ଗୁରୁତର ହେବାନୁ ତାଙ୍କୁ ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଛେ। ଇ ନେଇକି ଦୁଇ ଗୋଷ୍ଠୀ ଭିତରେ ଧନୁପାଲି ଥାନାନେ ଅଭିଯୋଗ ମାମଲା ବି ରୁଜୁ ହୋଇଛେ। और मैं मोती जीरा कमीला पाड़ा का सामने विजिलेंस ऑफिस का सामने में गली में रहता हूँ। वो गली में एक बंद है, आप 15-20 दिन पहले सुने रहेंगे, वो बंद में कुछ माने बांग्लादेशी ऐसा एक संगठन ताकत आके वहाँ पर बंद में तापने लगे मट्टी डाल के, और कुछ वहाँ पर घर भी बन चुका है। वो आरी का नीचे पूरा बंदा आरी का नीचे में घर 4-5 बन चुका है, और एक अभी मछली गोदाम बना है नया। तो उन लोग सब जाके जो गाड़े घसीए जितने हैं बेचारे हरिजन लोग, उन लोग जाके कलेक्टर ऑफिस में कंप्लेन करे कि वो बंद को ढाक दिया जा रहा है, बंद को चालू करिए, हम लोग को नहाने का दिक्कत हो रहा है। हम लोग का 7 गांव वहां पर नहाता था बंद में। तो कलेक्टर साइड ADM को बोले रहेंगे, तो ADM का वहाँ से ऑफिस से आज कोई सर्वे के लिए ऑफिसर आए थे, ऐसा 3:30 बजे का टाइम में आए थे। तो वहाँ आने के बाद मेरे को बुलाए ऑफिसर, बोले ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନାକେ ତଦାରଖ କରିବା ଲାଗି ରାଜ୍ୟ ସରକାର ସବୁ ପଞ୍ଚାୟତରେ କମ୍ୟୁନିଟି ମୋବିଲାଇଜର ପଦବୀ ନିଯୁକ୍ତି କରିଥିଲେ, କିନ୍ତୁ ତାଙ୍କୁ ଛଟେଇ କରିଦେଇଥିବାରୁ ଏବେ ଭିନ୍ ଭିନ୍ ସମୟରେ ଅଧିକାରୀଙ୍କୁ ଦାବିପତ୍ର ଦେଲେ ସୁଦ୍ଧା କେନ୍ସି ଫାଇଦା ନାଇଁ ହେବାର ବୋଲିକିନା ସେ ଅଭିଯୋଗ କରିଛନ୍। ଆଜି ଜିଲ୍ଲାରେ 131 ପଞ୍ଚାୟତର କମ୍ୟୁନିଟି ମୋବିଲାଇଜରମାନେ ଜିଲ୍ଲାପାଳଙ୍କ ପାଖେ ଦ୍ୱାରସ୍ଥ ହୋଇଥିଲେ। ପବ୍ଲିକ କେ ଲୋକ ମାନକେ ଘର ଘର କିଛି କରି ସବୁ କିଛି, ତାପରେ କମ୍ୟୁନିଟି ମୋବିଲାଇଜର ମାନେ ଘର ଘର କିଛି କରି, ଯେନ୍ ମାନେ MGNRS ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନାରେ ସାମିଲ ନେ ହୋଇଥିଲେ, ସେମାନଙ୍କେ ମୁଖ୍ୟତଃ ଆମେ ବୁଝେଇ କରି ଯେନ୍କେ ଯେନ୍ ଆମ ଡିଷ୍ଟ୍ରିକ୍ଟଟା ପୁରା ସଫଲ ହେବାକେ ଯିବାର ଟାଇମ୍କେ ଆମକେ ସେମାନେ ଛୁଟି କରିଦେଲେ। ଆମେ ଏବେ 131 ଜଣ ଅଛୁ, କେନ୍ତା କର୍ମୁ? ଆମକେ ଡାଇରେକ୍ଟ ଗୋଟେ ଲୋକେ ଗୋଟେ କାମ କରୁଥିବାର ସଡନ୍ଲି ତାହାକେ କାଟି ଦିଆଯିବା, ମାନେ ଆମେ ଡାଇରେକ୍ଟ କେନ୍ ଗୋଟେ ସଡନ୍ଲି ପଢ଼ା ଲିଖା। ଆଇବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ହୋଇଥିବାର ସଂରକ୍ଷଣ ତାଲିକାକେ ନେଇକିନା ବ୍ୟାକ୍ଫୁଟ୍ରେ ରାଜ୍ୟ ସରକାର ଆଇନ କାନୁନ୍କେ ନେଇ ମାନିକି ଶାସକ ଦଳକେ ଭଲ ଲାଗ୍ଲା ବାଗି ସଂରକ୍ଷଣ ତାଲିକା ପ୍ରସ୍ତୁତ କରିଥିଲେ ରାଜ୍ୟ ସରକାର। ଇ ନେଇକି ଭିନ୍ ଭିନ୍ ଫୋରମ୍ରେ ବାର ବାର ଅଭିଯୋଗ କଲାପରେ ଭି ରାଜ୍ୟ ସରକାର ଗୁରୁତ୍ୱ ନେଇ ଦେବାର ଇ ବାବଦରେ ମାନ୍ୟବର ହାଇକୋର୍ଟଙ୍କଠାରେ ଗୋଟେ ପିଟିସନ୍ ଦାଖଲ କରାଯାଇଥିଲା। ମାମଲାର ଶୁଣାଣି କରିକିନା ସଂରକ୍ଷଣକେ ଆର୍ଥରେ ବିଚାର କରିବାକେ ନିର୍ଦ୍ଦେଶ ଦେଇଛନ୍ ହାଇକୋର୍ଟ। ଇନେକେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ ବରିଷ୍ଠ ଆଇନଜୀବୀ ବଳଦେବ ପ୍ରସାଦ ବେଦବାଗ। ଦେଖନ୍ତୁ 2022 ପଞ୍ଚାୟତ ନିର୍ବାଚନ ପାଇଁ ଯେତେବେଳେ ବିଜ୍ଞପ୍ତି ବାହାରିଲା ଏବଂ ସଂରକ୍ଷଣ ତାଲିକା ପ୍ରସ୍ତୁତ କରାହେଲା, ତାର ଉଦ୍ଦେଶ୍ୟରେ ଯେଉଁ ଏକ ଗାଇଡ଼ଲାଇନ୍ ଆସିଥିଲା ରାଜ୍ୟ ସରକାର ପଞ୍ଚାୟତରାଜ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟେରୀ ଯେଉଁ ଗାଇଡ଼ଲାଇନ୍ ଦେଇଥିଲେ ସେଇଟା ତ୍ରୁଟିଗତ ଥିଲା ଏବଂ ଭୁଲ ଥିଲା। ରାଜ୍ୟ ସରକାର ତାଙ୍କର କାଢ଼ିଥିବା ଛେପ ଢୋକିଛନ୍ତି ଏବଂ ଯେଉଁ ଭୁଲ ଚିଠା ପ୍ରକାଶନ କରିଥିଲେ ତାକୁ ବର୍ତ୍ତମାନ ଫେରେଇ ନେଇଛନ୍ତି। ଏହାଦ୍ୱାରା ବିନା ଅନୁମତିରେ ସରକାରୀ ହକି ଷ୍ଟାଡିୟମରେ ବିଜେଡି ଦଳୀୟ କାର୍ଯ୍ୟକ୍ରମର ପ୍ରତିବାଦ ଦେଖାଯାଇଛେ। ବିଜେଡି ଆଡ଼ୁ କରାଯାଇଥିବା ମିଶ୍ରଣ ପର୍ବକେ ବିରୋଧ କରିଛନ୍ ବିଜେପି ନେତା ଗୋବିନ୍ଦ ଅଗ୍ରୱାଲ। ବୁଧବାର ଜୁଜୁମୁରା ହାଇସ୍କୁଲ ପଡ଼ିଆରେ ବିଜେଡିର ମହାମିଶ୍ରଣ ପର୍ବ ଚାଲିଥିଲା। ଏଥିରେ ମନ୍ତ୍ରୀ ସୁଶାନ୍ତ ସିଂ, ରେଡ଼ଖାଲ ବିଧାୟକ ରୋହିତ ପୂଜାରୀ ଆର୍ ଜିଲ୍ଲା ପର୍ଯ୍ୟବେକ୍ଷକ ନଳିନୀକାନ୍ତ ପ୍ରଧାନଙ୍କ ଉପସ୍ଥିତିରେ ରାଇଜ କଂଗ୍ରେସ ସାଧାରଣ ସମ୍ପାଦକ ବରୁଣ ଦେହୁରୀ ବିଜେଡ଼ିରେ ଯୋଗ ଦେଇଥିଲେ। ତାର ସାଙ୍ଗେ ବରୁଣଙ୍କ ଶତାଧିକ ସମର୍ଥକ ବିଲ୍ ବିଜେଡ଼ିରେ ମିଶିଥିଲେ। କେନ୍ତା ସରକାରୀ ଷ୍ଟାଡିୟମରେ ବିଜେଡ଼ି ଦଳୀୟ କାର୍ଯ୍ୟକ୍ରମ ହେଲା ବୋଲିକିନା ପ୍ରଶ୍ନ ଉଠିଛେ।
ବିଜୁ ଜନତା ଦଳ ଆଜି ଯେନ୍ ମିଶ୍ରଣ ପର୍ବ କଲା, ଆମର ତାର ବିରୋଧ ନାହିଁ। ରାଜନୈତିକ ଦଳରେ ଲୋକ ଆସିବେ ଅର୍ ଯିବେ ବି, କିନ୍ତୁ ଯେନ୍ ପ୍ରକାରରେ ଯେନ୍ ପରିବେଶ ହେଲା, ଭାରତୀୟ ଜନତା ପାର୍ଟି ବିଗତ ସମୟରେ ମଧ୍ୟ ଉଠେଇଛି, ଜିଲ୍ଲାପାଳ ଏବଂ ଏସ୍ପି ଅଫ୍ ପୋଲିସ ଉଭୟ ଲୋକ ସବୁବେଳେ ବିଜୁ ଜନତା ଦଳର ପଦାଧିକାରୀ ହିସାବକୁ କାମ କରୁଛନ୍, ସେଇଟା ଆଜି ପୂର୍ଣ୍ଣ ରୂପରେ ସଫଳ ହେଇଛି। ସରକାରୀ ଜାଗା ଷ୍ଟେଡିୟମ, ହକି ଷ୍ଟେଡିୟମ ତିଆରି ହେଉଛି, ପାଖରେ ହାଇସ୍କୁଲ ଅଛି। ସରକାର ବୁଢ଼ା ବୁଢ଼ୀ ମାନଙ୍କ ଲାଗି ବହୁତଟେ ଯୋଜନା କରୁଛନ୍, ହେଲେ ଏଇ ସବୁ ଯୋଜନା ପ୍ରଶାସନିକ ଇଚ୍ଛା ଶକ୍ତି ନାଇଥିବା ଲାଗି ଲୋକଙ୍କର ପାଖେ ପହଞ୍ଚି ନାଇପାରବାର। ବହୁ ସମୟରେ ଯୋଗ୍ୟ ହିତାଧିକାରୀମାନେ ସରକାରଙ୍କର ଭିନ୍ ଭିନ୍ ଯୋଜନା ନୁ ବଚିକିନା ରହିଯାଉଛନ୍। ଏନ୍ତା ଅଭିଯୋଗ ଆଇଛେ ନୂଆପଡ଼ା ଜିଲ୍ଲା ଆର୍ ବଲାଙ୍ଗୀର ଜିଲ୍ଲା ସୀମାନ୍ତ ଇଲାକାନେ ଥିବା ବଙ୍ଗମୁଣ୍ଡା ବ୍ଲକ ଜାମଖୁଣ୍ଟା ପଞ୍ଚାୟତ ଶ୍ରୀରାମ ଗାଁ। ଦେଖମାଇ ରିପୋର୍ଟ। ଇଟା ହେଉଛେ ବଙ୍ଗମୁଣ୍ଡା ବ୍ଲକ ଆଦିବାସୀ ଇଲାକାନେ ଥିବା ଜାମଖୁଣ୍ଟା ପଞ୍ଚାୟତର ଶ୍ରୀରାମ ଗାଁ। ଇ ଗାଁନେ 60 ବର୍ଷ ନୁ ଅତକା ବଛର ବହୁଟେ ବୃଦ୍ଧ ବୃଦ୍ଧା ଏବେ ତକ ନିଜର ବାର୍ଦ୍ଧକ୍ୟ ଭତ୍ତା ନେଇ ପାଇପାରିଲେ। ଇମାନେ ତାଙ୍କର ଗୁହାରି ନେଇକି ପଞ୍ଚାୟତ ନୁ ବ୍ଲକ ତକ ନର୍ଦି ନର୍ଦି ହାଲିଆ ହେଲେନ। ହେଲେ କିଏ ଭିଲ୍ ତାଙ୍କର ଗୁହାରି ଶୁଣୁ ନେଇଥିବାର ବେଲ୍କେ ଖାଲି ପ୍ରତିଶ୍ରୁତି ଛଡ଼ା ଆର୍ କିଛି ନାଇଁ ମିଳୁଥିବାର କହିଛନ୍ ଇ ବୁଢ଼ା ବୁଢ଼ୀ। ଏବେ ଯଦି ନାଇଁ ମିଳେ ମଲା ପରେ ଭତ୍ତା ମିଳିଲେ କାଣ କର୍ମୁ ବୋଲି କହିଛନ୍ ଇ ବୃଦ୍ଧ ବୃଦ୍ଧା। ଆମର ଭତ୍ତାର ଆମ 70 ବର୍ଷ ହେଇଗଲା, ଆମେ ଏତେ କାଗଜ ପତ୍ର ବ୍ଲକ୍କେ ଯାଇକରି ସବକେ ଦେଇ ପାରୁନୁ, କ'ଣ ସରକାର ଆମକୁ ଶୁଣିଲୁ ନାହିଁ କଥା କି ଆମକୁ ପଇସା ମରିଗଲା, ଆମକୁ ପଇସା ପତ୍ର ଆମକୁ ଯୁଗାବାକେ କହ ତ। ଆମେ 60-70 ହେଇଗଲାନ ବେଲେ ଆମେ କେନ୍ ଦିନ ଆର୍ ପଇସା ପଇସା ଆମ ଦେଶକେ ଯେ ପଇସା ପଇସା ଆମେ କେତା ନେଇ ପାଇପାରୁଛୁଁ। ଭୋଟ୍ ଦେବା ବେଲେ ମାତି ଆଇବ, ଆମେ ତ ଗୁଲଗୁଲା ଲୋକ, ଆମକେ ଭତ୍ତା କେବକେ ମିଲ୍ବା ଯେ ଆମକେ କହୁଛେ। ମୁଇଁ ଗୁଲଗୁଲା ହେଇକରି ଚଲୁଛେ, ମୋତେ ଭତ୍ତା ମିଲୁ। ଖାଲି ଗାଁର ବୁଢ଼ାବୁଢ଼ୀ ନାଇଁ, ସେ ବିଧବା ଦିବ୍ୟାଙ୍ଗ ଶିଶୁମାନେ ଭିଲ୍ ସରକାରୀ ଯୋଜନା ନୁ ବଚିକିନା ଥିବାର ଦେଖବାକେ ମିଲିଛେ। ସିଆଡ଼େ ଯେ ଏଇ ବାବଦ ନେଇକି ପଚରାବାର ନୁ ଗାଁନେ ଲୋକମାନଙ୍କୁ ଭତ୍ତା ଦିଆଯାଉଛେ। ଯେନ୍ମାନେ ଭତ୍ତା ପାଇବା ନୁ ବଚିକିନା ଅଛନ୍, ସେମାନଙ୍କର ଆବେଦନ ଆଇଲେ ଭତ୍ତା ଦେବାର ବ୍ୟବସ୍ଥା କରାଯିବା ବୋଲି କହିଛନ୍ ବଙ୍ଗମୁଣ୍ଡା ବ୍ଲକ ବିଡିଓ। ବ୍ଲକ ସ୍ତରୀୟ ଯେନ୍ ଅଫିସର ଅଛନ୍ ତାଙ୍କେ ବି ଯୋଗାଯୋଗ କରୁଛନ୍, ଆଜି ପର୍ଯ୍ୟନ୍ତ କିନ୍ତୁ ସେମାନେ କିଛି ଭତ୍ତା ନାଇଁ ପାଇପାରବା କି ବିଧବା ଭତ୍ତା ନାଇଁ ପାଇବା। ସେଥିର୍ଲାଗି ଖାଲି ଇଲେକ୍ସନ୍ ଟାଇମ୍ରେ କିଛି ନେତା ମନ୍ତ୍ରୀମାନେ ଆସୁଛନ୍, ଖାଲି ପ୍ରତିଶ୍ରୁତି ଦେଉଛନ୍ କି ଭତ୍ତା ହେଇଯିବା, ଆଜି ହେଇଯିବା, କାଲି ହେଇଯିବା, ଏତିକି ଖାଲି କହୁଛନ୍। ତାର୍ ବାହାରେ ଆଜି ତକ୍ ବି ସେ 15-20 ଜଣ ବହୁତ ଗରିବ ଲୋକ BPL ଶ୍ରେଣୀର ଅଛନ୍, ଆଜି ପର୍ଯ୍ୟନ୍ତ ସେମାନେ ପଇସା ନାଇଁ ପାଇପାରବା। ରାଜ୍ୟ ସରକାରଙ୍କର ବହୁତଟେ ଯୋଜନା, ହେଲେ ସବୁ ଯୋଜନା ସବକର ଲାଗି ସପନ ପାଲଟିଛେ। ବାର ବାର ଗୁହାରି ଉତ୍ରୁ ବିଲ୍ ଭତ୍ତା ନାଇଁ ପାଇପାରୁଥିବାର ଲୋକେ ଅଭିଯୋଗ କରୁଛନ୍। କେବେ ଶୁଣବେ ସରକାର ଆରି ବୁଢ଼ାବୁଢ଼ୀ ବିଧବାଙ୍କୁ କେବେ ଭତ୍ତା ମିଲ୍ବା? ସରକାର ବୁଢ଼ା ବୁଢ଼ୀ ଲୋକର ଲାଗି କେତନି କେତେ ଯୋଜନା କରୁଛନ୍, ହେଲେ ଆଜ ତକ୍ ବି ଇ ଖଣ୍ଟାମାଝି ନିର୍ବାଚନ ମଣ୍ଡଳୀର ସୀମାନ୍ତ ଏରିଆରେ ପହଞ୍ଚି ନେଇ ପାର୍ବାର। ଶ୍ରୀରାମ ଗାଁର 15-20 ଅଧିକ ଜଣ ଅଛନ୍ ଇନେ, ସେମାନେ ଭତ୍ତା ଯୋଜନାରେ ସାମିଲ ନେଇ ପାର୍ବାର। ତେବେ ଦେଖ୍ବାକେ ବାକି ରହିଲା କେବେ ସରକାର ଏମାନଙ୍କର ସମସ୍ୟା ବୁଝ୍ବେ। କଟାମାଝି ଶ୍ରୀରାମ ଗାଁ ନୁ ଫୁଲେଶ୍ୱର ହଂସ, ଅର୍ଗସ ନ୍ୟୁଜ। ବିଜେଡି ମିଶ୍ରଣ ପର୍ବନେ ହଙ୍ଗାମା, କୁକୁଡ଼ା ମାଂସ ନାଇଁ ମିଲ୍ବା ନୁ ତାତିଲେ ଲୋକମାନେ। ଗୋଲାମୁଣ୍ଡାନେ ଆଜି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଆର୍ ରାୟସନ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ଉପସ୍ଥିତିରେ ବିଜେଡ଼ିର ମିଶ୍ରଣ ପର୍ବ ହୋଇଥିଲା। ସଭାସ୍ଥଳକେ ଯିବା ଆଗରୁ ବିରୋଧୀ କଳା ପତାକା ପ୍ରଦର୍ଶନ କରିଥିଲେ। ସିଆଡ଼େ ଯେ ସଭା ଉତରୁ ଲୋକଙ୍କୁ କୁକୁଡ଼ା ମାଂସ ଦିଆଯିବା ବୋଲିକିନା ସବୁ ଆୟୋଜନ କରାଯାଇଥିଲା, କିନ୍ତୁ ଅତକା ଲୋକଙ୍କୁ ମାଂସ ନାଇଁ ମିଳିବା ନୁ ତାତବା ସାଙ୍ଗେ ମନ୍ତ୍ରୀଙ୍କୁ ବିରୋଧ ସାଙ୍ଗେ ନାରାବାଜି କରିଥିଲେ। ଆମେ ବିଜେଡ଼ି ମିଟିଂ ଯାଇଥିଲୁ, ମୁଁ ଗୋଟେ ବିଜେଡ଼ି ପୂର୍ଣ୍ଣ ନେତା, ଆଜି ଭାତରେ ମିଳିଲା କି ମୌସମରେ ମିଳିଲା କିଛି ନାଇଁ ମିଳିଲା, ଲୋକ ଚୋରି କରି ଖାଉଛନ୍, ଏଇଟା ଭଲ କାମ କାଏ? ଭାତ ନେଇକି ମାଂସ ନାଇଁ, ଭିକାରୀକେ ଫିଙ୍ଗି ଦେଲା ବାକି କାଁ ରଖିବୁ କହୁଛ? ତିନି ବାଜିଲା ନା, ହଁ ତିନି ବାଜିଲା ଭୁକେ ଥିବୁ ମୋର ଇଏ ଦିବ୍ୟଶଙ୍କର
2015 10 हां कहां जाकर साथ।